ସତାୟୁ ସ୍କୁଲ ଏବେ ଭଙ୍ଗା ତତରା। ଗଞ୍ଜାମ ଆସିକାରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। କରାଯାଉନି ସ୍କୁଲର ଉନ୍ନତିକରଣ କାର୍ଯ୍ୟ। କେଉଁଠି ସ୍କୁଲର ଛାତରୁ ପାଣି ଗଳୁଛି, କାନ୍ଥ ବାଡ଼ ଓ ବସିବା ସ୍ଥାନ ଭାଙ୍ଗି ରୁଜି ଯାଇଛି, ତ ଆଉ କେଉଁଠି ଆଜବେଷ୍ଟ ଓ ଟିଣ ଘରେ ପାଠ ପଢ଼ା ଯାଉଥିବାର ଦୃଶ୍ୟ। ଆପଣ ଦେଖୁଛନ୍ତି ଆସିକା ବ୍ଲକ ଅନ୍ତର୍ଗତ ହରଡ଼ ପଦର ଗ୍ରାମର ଥିବା ଆନନ୍ଦ ଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବର୍ଷ ବର୍ଷ ଧରି ସ୍କୁଲର ଏହି ଅବସ୍ଥା ରହିଥିବା ବେଳେ ଶିକ୍ଷା ବିଭାଗର ଉଦାସୀନତା ପ୍ରଶ୍ନବାଚୀ ସୃଷ୍ଟି କରିଛି। 1913 ମସିହାରୁ ସ୍ଥାପିତ ଏହି ସତାୟୁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ଛାତ୍ର ଅନୁପାତରେ ଶିକ୍ଷକ ନଥିବା, ବିଷୟଗତ ଶିକ୍ଷକ ଅଭାବରୁ ପାଠ ପଢ଼ାଇବାରେ ବ୍ୟାଘାତ ସୃଷ୍ଟି ହୋଇଛି। ସେପଟେ ଭଙ୍ଗା ସ୍କୁଲରେ ଯେକୌଣସି ମୁହୂର୍ତ୍ତରେ ବିପଦର ଆଶଙ୍କା। ସାର୍, ଆମେ ପାଠ ପଢ଼ିଲା ବେଳେ ବର୍ଷା ହେଉଛି, ଆମେ ବହି ପଢ଼ିଲା ପାଠ ପଢ଼ିଲା ବେଳେ ଆମ ଉପରେ ଗଳିକି ପଡ଼ୁଛି ପାଣି, ମାଙ୍କଡ଼ ଡେଇଁ ଆମେ ପଢ଼ୁଥିବୁ, ଆମତି ଭୟ ଲାଗୁଛି। ସାର୍, ଆମେ ବହିଥିବୁ ପାଣି ଗଳୁଛି, 8ଟା ଶ୍ରେଣୀରୁ ସବୁ 6ଟା ଟିଚର୍, ଗଣିତ ସାହିତ୍ୟ ବିଜ୍ଞାନ ସାର୍ ଆଡ଼ଜଷ୍ଟରେ ଏକା ପାଠ ପଢ଼ୁଛୁ। ସରକାର ଜଣାଇବୁ ଆମର ନୂତନ ସ୍କୁଲ ଗଠନ ହଉ, ଆମ ପାଠପଢ଼ାରେ ଶିକ୍ଷକ ଆସନ୍ତୁ। ସ୍କୁଲରେ ସାର୍ ଘର ଭାଙ୍ଗି ଯାଇଛି, ଆମେ ଆସିଲେ ଆସି ଦେଖିଲୁ ପାଣି ଗଳି ପଡ଼ୁଛି, ଏବଂ ଆମେ ପଢ଼ିଲେ ଆସି ଆମ ଖାତ ବହି ଓଦା ହେଇଯାଉଛି, ଆଉ ମାଙ୍କଡ଼ ଡେଇଁକି ଏ ଯେଉଁ ଘର ନଷ୍ଟ କରିଦେଇଛନ୍ତି। କାରଣ ଜଣାଇବୁ ଆମ ସ୍କୁଲ ନୂତନ କରି ଗଢ଼ିବେ, ଏବଂ ଆମ ମାନେ ଟିଚର ଯେଉଁ ଅସୁବିଧା ହେଉଛି ସେ ଟିଚର ଆମ ଆବଶ୍ୟକତା ଅଛି। ବର୍ଷ ବର୍ଷ ଧରି ଲାଗି ରହିଥିବା ସ୍କୁଲର ସମସ୍ୟା ସମ୍ପର୍କରେ ସ୍କୁଲ କମିଟି ପକ୍ଷରୁ ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ କରି ଥକି ସାରିଲେଣି, ତଥାପି ଶିକ୍ଷା ବିଭାଗର ଅଣଦେଖା ଅଭିଯୋଗ ହୋଇଛି। ସ୍କୁଲ ସମସ୍ୟାକୁ ନେଇ ପ୍ରଧାନ ଶିକ୍ଷକ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଅନେକ ଥର ଅବଗତ କରାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ସାର୍, ଏଠି କିଛି ବ୍ୟବସ୍ଥା ନାହିଁ, ପିଇବା ପାଇଁ ପାଣିର ଅସୁବିଧା, ରାସ୍ତାରେ ସାର୍ ପାଣି ଗଲେ ବର୍ଷା ହେଇଗଲେ ସାର୍ ସ୍କୁଲରୁ ପାଣି ଡ୍ରେନେଜର ବ୍ୟବସ୍ଥା ନାହିଁ, ପିଲାମାନେ ଗୋଡ଼ ହାତ ଖସି ପଡ଼ୁଛନ୍ତି, ଆଉ ସାର୍ ସବୁ ପ୍ରକାର ସାର୍ ଏଠି ଅସୁବିଧାରେ ସାର୍ ସ୍କୁଲ ଚାଲିଛି। ଆମେ ସାର୍ SMC ମେମ୍ବର ମାନେ ଆମେ ସବୁ ଅଭିଭାବକ ମାନେ ଯାଇକି ସ୍କୁଲର ଆମର ଶିକ୍ଷା ଅଧିକାରୀ ଏବଂ BDOଙ୍କୁ ଆଉ ସରପଞ୍ଚ MLA MP ଅବଗତ କରାଇଥିଲୁ। ପିଲାମାନଙ୍କ ସଂଖ୍ୟା ହେଉଛି 300ରୁ ଉର୍ଦ୍ଧ୍ୱ, ଆଉ ଶିକ୍ଷକ ସଂଖ୍ୟା ହେଉଛନ୍ତି 6, କିନ୍ତୁ ଆମର ପିଲାମାନଙ୍କ ରେସିଓ ଅନୁସାରେ ଆମର ଶିକ୍ଷକ 10ରୁ 12 ଜଣ ରହିବା ଦରକାର, ଆଉ ସାର୍ମାନଙ୍କୁ ମଧ୍ୟ ମୁଁ ଲେଖିକି ଦେଇଛି ଯେ ସାର୍ ଆମର ପିଲାମାନଙ୍କ ଅପେକ୍ଷା ଶିକ୍ଷକ ଅଭାବ ଅଛି, ଆଉ ଆମକୁ ଶିକ୍ଷକ ଦିଅନ୍ତୁ, ଆଉ ରୁମ୍ର ମଧ୍ୟ ନୂତନ କୋଠା ନିର୍ମାଣ ଯେପରି ହେବ ସେ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଖୁବ୍ ଶୀଘ୍ର ଏହି ସତାୟୁ ସ୍କୁଲ ପ୍ରତି ଧ୍ୟାନ ଦେଇ ମରାମତି କରିବାକୁ ଦାବି ହେଉଛି। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।